ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୁଲୁ, ଓଡ଼ିଆ ବ୍ଲଗର ବୁଲୁ ଚ୍ୟାନେଲ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଟପିକ୍ ହେଉଛି ନଦୀ ଜଳକୁ କିପରି ବିଶୋଧନ କରି ତାକୁ ପାନୀୟ ଜଳ ରୂପେ ବ୍ୟବହାର କରାଯାଉଛି ସେଇ ବିଷୟରେ। ଚାଲନ୍ତୁ, ଡେରି ନକରି ଯିବା ଟପିକ୍ ଉପରକୁ। ଏଠାରେ ଦେଖାଯାଉଥିବା ପାଣି, ଯେଉଁଟାକି ନଦୀ ଜଳକୁ ପମ୍ପ ସାହାଯ୍ୟରେ ଉତ୍ତୋଳନ କରି ବ୍ୟବହାର କରାଯାଉଛି। ଏଇଠାରୁ ଆରମ୍ଭ ହୁଏ ଜଳ ବିଶୋଧନର ପ୍ରଥମ ପ୍ରକ୍ରିୟା। ଏହି ପ୍ରକ୍ରିୟାର ନାମ ହେଉଛି ଏରେସନ୍ ପ୍ରକ୍ରିୟା, ଯାହା ସାହାଯ୍ୟରେ ର ୱାଟରକୁ ଏନଭାୟରମେଣ୍ଟ ସଂସ୍ପର୍ଶରେ ଏକ ଉଚ୍ଚ ସ୍ଥାନରୁ ନୀଚ ସ୍ଥାନକୁ ପ୍ରବାହ କରାଯାଇଥାଏ, ଯାହାଦ୍ୱାରା ଜଳରେ ମିଶିକି ରହିଥିବା ଡିଜଲଭିଂ ପାର୍ଟିକଲ ଓ ଗ୍ୟାସ୍ ରିମୁଭ୍ ହୋଇଥାଏ ଓ ଅକ୍ସିଜେନର ମାତ୍ରା ବୃଦ୍ଧି ହୋଇଥାଏ। ପରବର୍ତ୍ତୀ ପର୍ଯ୍ୟାୟ ହେଉଛି କୋଆଗୁଲେସନ୍ ପ୍ରୋସେସ୍, ଯେଉଁଥିରେ କିଛି କୋଆଗୁଲେଣ୍ଟ ବା ଆଲମ ପାଣିରେ ମିଶା ଯାଇଥାଏ, ଯାହାକି ଜଳରେ ମିଶି ରହିଥିବା ସସ୍ପେଣ୍ଡେଡ୍ ପାର୍ଟିକଲ ଓ ଫ୍ଲକ୍ସ ଫର୍ମେଟିଂ ପାର୍ଟିକଲକୁ ରିମୁଭ୍ କରିଥାଏ। ସେଥିପାଇଁ ଏଠାରେ ଲାଗିଛି ମିକ୍ସଚର, ଯେଉଁଟାକି କୋଆଗୁଲେଣ୍ଟ ବା ଆଲମକୁ ପାଣିରେ ଭଲ ଭାବରେ ମିଶାଇଥାଏ ଓ ଆଗ ପ୍ରୋସେସ୍ ପାଇଁ ଛାଡ଼ିଥାଏ। ନେକ୍ସଟ ପ୍ରୋସେସ୍ ହେଉଛି ସେଡିମେଣ୍ଟେସନ୍। ସେଡିମେଣ୍ଟେସନ୍, ଏଇ ଯେଉଁ ସାମ୍ନାରେ ଦେଖାହେଉଛି ଯେଉଁ ବଡ଼ କଣ୍ଟେନର, ଏଟା ହେଉଛି ସେଡିମେଣ୍ଟେସନ୍ ଟ୍ୟାଙ୍କ। ତା ଭିତରେ ଦେଖନ୍ତୁ ଆଉ ଗୋଟେ ଛୋଟିଆ ଟ୍ୟାଙ୍କ ଅଛି, ସେଟା ହେଉଛି କ୍ଲାରି ଫ୍ଲାକୁଲେଟର। ତା ଦେହରେ ଗୋଟେ ମୋଟର ଲାଗିଥାଏ। ସେ କ'ଣ କରେ, ଆମେ ଯେଉଁ ଆଲମ ମିଶା ପାଣିଟାକୁ ପଠେଇଲେ ସେ ପାଣିଟାକୁ ସେ ଗୋଳଉଥାଏ। ଏହାଦ୍ୱାରା ଆଲମ ମିଶ୍ରିତ ପାଣିରେ କିଛି ଫେଣ ତିଆରି ହୋଇଥାଏ। ଏହାପରେ ଜଳରେ ଭାସୁଥିବା କିଛି ହାଲୁକା ମାଇକ୍ରୋପାର୍ଟିକଲ ଫେଣ ସହ ମିଶି ତାର ଓଜନ ବୃଦ୍ଧି କରିଥାଏ ଓ ପାଣି ତଳକୁ ବସି ଯାଇଥାଏ। ତାପରେ ପାଣି ଏ ନାଳ ସାହାଯ୍ୟରେ ଫିଲ୍ଟରରେ ପ୍ରବେଶ କରେ। ଏଇଠୁ ଆରମ୍ଭ ହୁଏ ଆମର ଫିଲ୍ଟରାଇଜେସନ୍ ପ୍ରୋସେସ୍। ଏଠାରେ ଦେଖାଯାଉଥିବା ପାଣି ଥିବା ସ୍ଥାନଟିକୁ ଫିଲ୍ଟର କହନ୍ତି। ଫିଲ୍ଟରର ନାଁ ହେଉଛି ରାପିଡ୍ ସାଣ୍ଡ ଫିଲ୍ଟର। ଏଥିରେ କ'ଣ ହୁଏ ନା, ଲେୟାର ବାଇ ଲେୟାର ବାଲି ଆଉ ଷ୍ଟୋନ୍ ରଖାଯାଇଥାଏ। ସବୁଠୁ ତଳ ଲେୟାରରେ ସ୍ମୁଥ୍ ବାଲି ଥାଏ, ତା ଉପରେ ଟିକିଏ ବଡ଼ ଦାନା, ତା ଉପରେ ଟିକିଏ ବଡ଼ ଦାନା, ଏହିପରି ଥାଏ। ପ୍ରଥମେ ପାଣି ଆସି ଏ ଫିଲ୍ଟର ମଧ୍ୟରେ ଷ୍ଟୋର ହୁଏ। ଷ୍ଟୋର ହେଲା ପରେ ପାଣି ମଧ୍ୟରେ ଥିବା ଅତି ମାଇକ୍ରୋ ପାର୍ଟିକଲ୍ସକୁ ଫିଲ୍ଟର କରି ସ୍ୱଚ୍ଛ ପାଣିରେ ପରିଣତ କରେ। ଏହାପରେ ସେଇ ସ୍ୱଚ୍ଛ ପାଣି ଏ ନାଳ ସାହାଯ୍ୟରେ ଷ୍ଟୋରେଜ ଟ୍ୟାଙ୍କକୁ ଯାଏ। ପରବର୍ତ୍ତୀ ପର୍ଯ୍ୟାୟ ବିଶୋଧନ ପ୍ରକ୍ରିୟା। ଏହା ହେଉଛି ଗୋଟିଏ ବ୍ଲିଚିଂ ଭାଗ, ଯେଉଁଥିରେ କି ପାଣି ଓ ବ୍ଲିଚିଂର ଦ୍ରବଣ ପ୍ରସ୍ତୁତ କରାଯାଏ ଏବଂ ସେଇ ଦ୍ରବଣଟି ପାଇପ୍ ସାହାଯ୍ୟରେ ଯାଇ ଷ୍ଟୋରେଜ ଟ୍ୟାଙ୍କକୁ ଯିବା ପୂର୍ବରୁ ପାଣି ସହିତ ମିଶିଥାଏ। ଏହାପରେ ସେଇ ବ୍ଲିଚିଂ ମିଶ୍ରିତ ପାଣି ପାଇପ୍ ସାହାଯ୍ୟରେ ଷ୍ଟୋରେଜ ଟ୍ୟାଙ୍କକୁ ଯାଇଥାଏ। ପରବର୍ତ୍ତୀ ପର୍ଯ୍ୟାୟ କ୍ଲୋରିନେସନ୍ ପ୍ରକ୍ରିୟା। କ୍ଲୋରିନ୍ ଗ୍ୟାସ୍ ଲିକ୍ୱିଡ୍ ଫର୍ମାଟରେ ଷ୍ଟୋର ହେଇ ରହିଥାଏ। ଯେତେବେଳେ ପାଣି ଷ୍ଟୋରେଜ ଟ୍ୟାଙ୍କ ଭିତରେ ଥାଏ, ତା ମଧ୍ୟକୁ ଲିକ୍ୱିଡ୍ ଫର୍ମାଟରେ ଥିବା କ୍ଲୋରିନ୍ ଗ୍ୟାସ୍କୁ ଗ୍ୟାସ୍ ଫର୍ମାଟରେ ଜଳକୁ ବିଶୋଧନ କରିବା ପାଇଁ ଛଡ଼ାଯାଏ। ପରବର୍ତ୍ତୀ ପର୍ଯ୍ୟାୟରେ ଜଳକୁ ପରୀକ୍ଷଣ କରାଯାଏ। ପରବର୍ତ୍ତୀ ଓ ଶେଷ ପର୍ଯ୍ୟାୟରେ ବିଶୁଦ୍ଧ ପାନୀୟ ଜଳକୁ ଡିଷ୍ଟ୍ରିବ୍ୟୁସନ୍ ପମ୍ପ ହାଉସ୍ ମାଧ୍ୟମରେ ସହରର ବିଭିନ୍ନ ଅଞ୍ଚଳକୁ ପଠାଯାଇଥାଏ। ଏହି ପାଣି ବିଶୁଦ୍ଧ ପାନୀୟ ଜଳ ରୂପେ ବ୍ୟବହାର ଉପଯୋଗୀ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଜୟ ଜଗନ୍ନାଥ।